ସାଙ୍ଗମାନେ ମୁଁ ଦୀପକ ଆପଣ ସମସ୍ତଙ୍କୁ ଇନ୍ସପାୟର ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଯଦି ଆପଣ ଚାହାନ୍ତି ଲୋକମାନେ ତୁମର ଇଜ୍ଜତ କରନ୍ତୁ, ଲୋକମାନେ ତୁମକୁ ସମ୍ମାନ କରନ୍ତୁ, ତୁମେ ଯେମିତି ଲୋକମାନେ ସେମିତି ହେବାକୁ ଚାହାନ୍ତୁ, ଲୋକମାନେ ତୁମକୁ ଭଲ ପାଆନ୍ତୁ, ତେବେ ପ୍ରଥମେ ଆପଣ ନିଜ ନଜରରେ ଉପରକୁ ଉଠିବାକୁ ପଡ଼ିବ। ନିଜକୁ ଏମିତି ପ୍ରସ୍ତୁତ କରିବାକୁ ପଡ଼ିବ ଯେମିତି ଆପଣ ନିଜେ ନିଜକୁ ଭଲ ପାଉଛନ୍ତି। କ'ଣ ଏମିତି କରିବାଟା ସମ୍ଭବ? ନିଶ୍ଚିତ ଭାବରେ ତାହା ସମ୍ଭବ। କାହିଁକିନା ଲୋକମାନେ ତୁମ ବିଷୟରେ କ'ଣ ଭାବୁଛନ୍ତି ତାହା କେବେ ବି ଭାବନ୍ତୁ ନାହିଁ। ତୁମେ ନିଜ ପାଇଁ କ'ଣ କରୁଛ ତାହା ସବୁବେଳେ ଭାବ। ମୋ ଭିଡ଼ିଓ ମାଧ୍ୟମରେ ମୁଁ ସବୁବେଳେ କହିବା ପାଇଁ ଚେଷ୍ଟା କରୁଛି, ଆପଣମାନେ ନିଜେ ନିଜକୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ, ଆପଣମାନେ ନିଜେ ନିଜ ବିଷୟରେ ଭାବନ୍ତୁ, ଆପଣଙ୍କର ଭୁଲ ଚିନ୍ତାଧାରାକୁ ଆପଣଙ୍କଠାରୁ ଅଲଗା କରିବା ପାଇଁ ଚେଷ୍ଟା କରନ୍ତୁ। ସେଥିପାଇଁ ମୁଁ ମୋ ଭିଡ଼ିଓ ମାଧ୍ୟମରେ କିଛି ଭଲ ଭଲ କାହାଣୀ ନେଇଆସୁଛି, ଯେଉଁ କାହାଣୀ ମାଧ୍ୟମରେ ଆପଣଙ୍କର ଭୁଲ ଚିନ୍ତାଧାରା ଆପଣଙ୍କ ମସ୍ତିଷ୍କରୁ କେଉଁଆଡ଼େ ଗାୟବ ହୋଇଯିବ ଏବଂ ଆପଣଙ୍କ ମସ୍ତିଷ୍କରେ ଭଲ ଚିନ୍ତାଧାରା ଭରିଯିବ। ଆଶା କରୁଛି ସାଙ୍ଗମାନେ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଆପଣଙ୍କୁ ଓଡ଼ିଆ ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ଅଛି, ତେବେ ନିଶ୍ଚିତ ଭାବରେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ତା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେ ଭିଡ଼ିଓ ଅପଲୋଡ଼ କରୁଛି ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯାଉଛି। ଯଦି ଆପଣ ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତେବେ ସୋସିଆଲ ମିଡ଼ିଆ ଲିଙ୍କ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ମିଳିଯିବ। ସାଙ୍ଗମାନେ, ଥରେ ଗୌତମ ବୃଦ୍ଧ ଗୋଟିଏ ଗାଁକୁ ଭିକ୍ଷା ମାଗିବା ପାଇଁ ଯାଇଥିଲେ। ସେ ଗାଁର ଜଣେ ସ୍ତ୍ରୀ ଲୋକ ଗୌତମ ବୃଦ୍ଧକୁ କହୁଛନ୍ତି, ଆପଣ ତ ଜଣେ ରାଜକୁମାର ପରି ଦେଖାଯାଉଛନ୍ତି, ଏପରି ଯୁବକ ଅବସ୍ଥାରେ ଗେରୁବସ୍ତ୍ର କାହିଁକି ଧାରଣ କରିଛନ୍ତି? ଗୌତମ ବୃଦ୍ଧ କହୁଛନ୍ତି, ମୁଁ ମୋ ଜୀବନର ଗୋଟିଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଏପରି ସନ୍ନ୍ୟାସୀ ଧର୍ମ ଗ୍ରହଣ କରିଛି। ସ୍ତ୍ରୀ ଲୋକଟି କହୁଛି, କେଉଁ ପ୍ରଶ୍ନ, କେମିତିକା ପ୍ରଶ୍ନ? ଗୌତମ ବୃଦ୍ଧ କହୁଛନ୍ତି, ଆମ ଶରୀର ଯୁବକ ଏବଂ ଆକର୍ଷଣୀୟ ହୋଇଥାଏ, ତଥାପି ଆମ ଶରୀର ଦିନେ ଦିନେ ବୃଦ୍ଧରେ ପରିଣତ ହୋଇଯାଏ ଏବଂ ତାପରେ ଆମ ଶରୀର ମୃତ୍ୟୁ ହୋଇଯାଏ। ଆମ ଶରୀର ସହିତ ଏମିତି କାହିଁକି ହେଉଛି? ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ମୁଁ ସନ୍ନ୍ୟାସ ଧର୍ମ ଗ୍ରହଣ କରିଛି। ସ୍ତ୍ରୀ ଲୋକଟି ପଚାରୁଛି, କ'ଣ ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏବେ ପର୍ଯ୍ୟନ୍ତ ମିଳିନାହିଁ? ଗୌତମ ବୃଦ୍ଧ କହୁଛନ୍ତି, ହଁ, ମୋ ପ୍ରଶ୍ନର ଉତ୍ତର ମୋତେ ମିଳିସାରିଲାଣି। ତାପରେ ସ୍ତ୍ରୀ ଲୋକଟି ଗୌତମ ବୃଦ୍ଧକୁ ନିଜ ଘରେ ଖାଇବାକୁ ଦେବା ପାଇଁ ଚେଷ୍ଟା କଲା ଏବଂ ଗୌତମ ବୃଦ୍ଧକୁ ଆସନ୍ତାକାଲି ଭୋଜନ କରିବା ପାଇଁ ନିମନ୍ତ୍ରଣ କଲା। ତାପରେ ଗୌତମ ବୃଦ୍ଧ ସେଠାରୁ ଚାଲି ଆସିଲେ। ଯେମିତି ଏହି କଥାଟି ଗାଁ ଲୋକକୁ ଜଣାପଡ଼ିଲା, ସମସ୍ତ ଗାଁ ଲୋକ ଗୌତମ ବୃଦ୍ଧଙ୍କ ପାଖକୁ ଗଲେ ଏବଂ ବୃଦ୍ଧଙ୍କୁ କହିଲେ, ହେ ମହାତ୍ମା, କ'ଣ ଆପଣ ସେ ସ୍ତ୍ରୀ ଘରକୁ ଭୋଜନ କରିବାକୁ ଯିବାକୁ ଚାହୁଁଛନ୍ତି? ଗୌତମ ବୃଦ୍ଧ କହିଲେ, ହଁ, ଯିବାକୁ ଚାହୁଁଛି। କାଇଁ, କ'ଣ ହେଲା କି? ଗାଁ ଲୋକେ ଗୌତମ ବୃଦ୍ଧକୁ କହୁଛନ୍ତି, ତା ହାତରୁ କେହି ବି ପାଣି ଟିକିଏ ମଧ୍ୟ ପିଅନ୍ତି ନାହିଁ। ଗୌତମ ବୃଦ୍ଧ କହିଲେ, ଓହୋ, ଏପରି କଥା, ମୁଁ ସେ ସ୍ତ୍ରୀ ଘରକୁ ଜମା ବି ଯିବି ନାହିଁ, କିନ୍ତୁ ଆପଣମାନେ ମୋର ଗୋଟିଏ ଛୋଟିଆ କାମ କରିବାକୁ ପଡ଼ିବ। ତୁମ ଗାଁର ସବୁଠାରୁ ବୁଦ୍ଧିମାନ ବ୍ୟକ୍ତିକୁ ମୋ ପାଖକୁ ଆଣିବାକୁ ପଡ଼ିବ। ଗାଁ ଲୋକମାନେ ସତକୁ ସତ ସଙ୍ଗେ ସଙ୍ଗେ ଯାଇ ଗାଁର ସବୁଠାରୁ ବୁଦ୍ଧିମାନ ଲୋକଙ୍କୁ ବୁଦ୍ଧଙ୍କ ପାଖକୁ ନେଇ ଆସିଲେ। ତାପରେ ଗୌତମ ବୃଦ୍ଧ ପଚାରୁଛନ୍ତି, କ'ଣ ତୁମ ଗାଁ ଲୋକମାନେ ଠିକ୍ କହୁଛନ୍ତି? ବୁଦ୍ଧିମାନ ଲୋକଟି କହିଲା, ହଁ ମହାତ୍ମା, ଆମ ଗାଁ ଲୋକମାନେ ଠିକ୍ ହିଁ କହୁଛନ୍ତି, ସେ ସ୍ତ୍ରୀ ଜଣେ ଚରିତ୍ରହୀନ ନାରୀ ଅଟେ। ତାପରେ ଗୌତମ ବୃଦ୍ଧ କହୁଛନ୍ତି, ହଉ ଠିକ୍ ଅଛି, ଆପଣଙ୍କ କଥା ଅନୁସାରେ ମୁଁ ସେ ସ୍ତ୍ରୀ ଘରକୁ ଭୋଜନ କରିବାକୁ ଯିବି ନାହିଁ, କିନ୍ତୁ ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ବୁଦ୍ଧିମାନ ଲୋକଟି କହିଲା, ଠିକ୍ ଅଛି ମହାତ୍ମା, ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ରାଜି ଅଛି। ଗୌତମ ବୃଦ୍ଧ ପଚାରିଲେ, ସମସ୍ତ ମନୁଷ୍ୟ ପାଖରେ କେତୋଟି ହାତ ଅଛି? ବୁଦ୍ଧିମାନ ଲୋକଟି କହିଲା, ଏ କି ପ୍ରଶ୍ନ ମହାତ୍ମା, ସମସ୍ତଙ୍କ ପାଖରେ ତ ଦୁଇଟି ହାତ ଅଛି, ମୋ ପାଖରେ ବି ଦୁଇଟି ହାତ ଅଛି, ଆପଣଙ୍କ ପାଖରେ ବି ଦୁଇଟି ହାତ ଅଛି। ତାପରେ ଗୌତମ ବୃଦ୍ଧ କହିଲେ, ବର୍ତ୍ତମାନ ତୁମେ ତୁମର ଦୁଇ ହାତକୁ ଆଗକୁ ଆଣ, ଭାବିନିଅ, ଆପଣଙ୍କର ଗୋଟିଏ ହାତ ସେ ସ୍ତ୍ରୀ ଏବଂ ଆଉ ଗୋଟିଏ ହାତ ଆପଣଙ୍କ ଗ୍ରାମବାସୀ। ବର୍ତ୍ତମାନ ଆପଣ ଜୋର ଜୋରରେ ତାଳି ମାରିବା ପାଇଁ ଚେଷ୍ଟା କରନ୍ତୁ। ଗୌତମ ବୃଦ୍ଧଙ୍କ କଥା ଶୁଣିଲା ପରେ ଜ୍ଞାନୀ ବ୍ୟକ୍ତିଟି ତାଳି ମାରିବାରେ ଲାଗିଲା। ବର୍ତ୍ତମାନ ଗୌତମ ବୃଦ୍ଧ ପଚାରୁଛନ୍ତି, ମୋତେ ବର୍ତ୍ତମାନ କୁହ, ଆପଣଙ୍କର କେଉଁ ହାତ ପାଇଁ ଜୋର ଜୋରରେ ତାଳି ବାଜିଲା? ବୁଦ୍ଧିମାନ ଲୋକଟି କହିଲା, ଏ କି ପ୍ରଶ୍ନ ମହାତ୍ମା, ତାଳି ବାଜିବା ପାଇଁ ଦୁଇ ହାତର ସମାନ ସହାୟତା ଆବଶ୍ୟକ ହୋଇଥାଏ। ତାପରେ ଗୌତମ ବୃଦ୍ଧ କହୁଛନ୍ତି,
ଆପଣ ସ୍ତ୍ରୀ ମାନିଥିବା ହାତଟିରେ ଗୋଟିଏ ହାତରେ କେବେ ତୁମେ ତାଳି ମାରିପାରିବ? ବୁଦ୍ଧିମାନ ଲୋକଟି କହୁଛି, ନା ମହାତ୍ମା, ଏହା କେବେ ବି ସମ୍ଭବ ନୁହେଁ। ବର୍ତ୍ତମାନ ଗୌତମ ବୁଦ୍ଧ କହୁଛନ୍ତି, ଠିକ୍ ସେମିତି ଯଦି ଆପଣମାନେ ସେ ସ୍ତ୍ରୀ ଉପରେ ଚରିତ୍ରହୀନର ଦାଗ ନ ଲଗାଇଥାନ୍ତେ ତେବେ କେବେ ବି ସେ ସ୍ତ୍ରୀ ଚରିତ୍ରହୀନ ହୋଇନଥାନ୍ତା। କାହିଁକିନା ଗୋଟିଏ ହାତରେ କେବେ ବି ତାଳି ବାଜିନଥାଏ। ଆପଣମାନେ ସେ ସ୍ତ୍ରୀକୁ ଚରିତ୍ରହୀନ ନାମ ଦେବା ପରେ ସେ ସ୍ତ୍ରୀଟି ଚରିତ୍ରହୀନ ହୋଇଗଲା। ଯଦି ଆପଣ ଏପରି କରିନଥାନ୍ତେ ସେ ସ୍ତ୍ରୀଟି କେବେ ବି ଚରିତ୍ରହୀନ ହୋଇନଥାନ୍ତା। ଠିକ୍ ସେମିତି ଯଦି ସେ ସ୍ତ୍ରୀଟି ଚରିତ୍ରହୀନ, ଆପଣମାନେ ମଧ୍ୟ ତାହା ସହିତ ସମାନ। ଯଦି ସେ ସ୍ତ୍ରୀଟି ଚରିତ୍ରହୀନ, ସେ ପୁରୁଷ ମଧ୍ୟ ଚରିତ୍ରହୀନ। ଯଦି ପୁରୁଷକୁ କେହି ବି ଚରିତ୍ରହୀନ କୁହନ୍ତି ନାହିଁ ତେବେ ସ୍ତ୍ରୀଟିକୁ କାହିଁକି ଚରିତ୍ରହୀନ କୁହାଯାଉଛି? ଗାଁ ଲୋକମାନେ ଗୌତମ ବୁଦ୍ଧଙ୍କ କଥାକୁ ବୁଝିପାରିଲେ ଏବଂ ନିଜର ଭୁଲକୁ ସ୍ୱୀକାର କଲେ। ସାଙ୍ଗମାନେ, ଗୋଟିଏ ହାତରେ କେବେ ବି ତାଳି ବାଜିନଥାଏ। ଜୋର ଜୋରରେ ତାଳି ବାଜିବା ପାଇଁ ଦୁଇଟି ହାତର ସମାନ ସହାୟତା ଆବଶ୍ୟକ ହୋଇଥାଏ। ଆଶା କରୁଛି ସାଙ୍ଗମାନେ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼୍ କରିବି ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ଆଣିବି ଏହିପରି କିଛି ନଲେଜେବୁଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।